ସମସ୍ତଙ୍କୁ ନିର୍ମଳ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ଲସ ଟୁ ଫାଷ୍ଟ ଇୟର ମ୍ୟାଥ୍ର ସିଲାବସ୍ ଡିସ୍କସନ କରିବି। ସିଲାବସ୍ କହିଲେ କ'ଣ ହେବ, ତୁମେ ଟୋଟାଲ ଫାଷ୍ଟ ଇୟର ଭିତରେ କେଉଁ କେଉଁ ବିଷୟ ସବୁ ପଢ଼ିବ ଏଇଟା ଜାଣିବା ନିହାତି ଆବଶ୍ୟକ ଥିଲା। କାରଣ ଯେତେବେଳେ ମୁଁ ତୁମମାନଙ୍କର ତ୍ରିଗୋଣମିତିର କ୍ଲାସ୍ କରିଥିଲି, ତ ତ୍ରିଗୋଣମିତିର କ୍ଲାସ୍ ଅଲରେଡ଼ି ହେଇସାରିଛି। ପ୍ଲସ୍ ଟୁ ଫାଷ୍ଟ ଇୟର ମ୍ୟାଥ୍ର କଥା ଯଦି କହିବି, ଏମିତିରେ ତ ଆମର ଫିଜିକ୍ସ କେମିଷ୍ଟ୍ରି ଇଂଲିଶ ତା ସହିତ ବାୟୋଲୋଜିର କ୍ଲାସ୍ ତ କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ଦେଖିନ ସେମାନେ ଯାଇକି ଦେଖ, ସମର କୋର୍ସର କ୍ଲାସ୍ ହେଉଛି। ତ ଏଠି ମୁଁ ତୁମମାନଙ୍କୁ କ'ଣ କହିବି ନା ସିଲାବସ୍ କହିବି। ସିଲାବସ୍ କହିବା ସହିତ କେଉଁ କେଉଁ ସବଜେକ୍ଟ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ମାନେ କ'ଣ, ତୁମେମାନେ ଜାଣିଛ ତୁମର ପ୍ଲସ୍ ଟୁ ଫାଷ୍ଟ ଇୟରରେ ଗୋଟେ ଆନୁଆଲ୍ ଏକ୍ଜାମ୍ ହୁଏ, ଆନୁଆଲ୍ ଏକ୍ଜାମ୍ ହୁଏ, ଆଉ ଗୋଟେ ସେକେଣ୍ଡ ଇୟରରେ ଗୋଟେ ଆନୁଆଲ୍ ଏକ୍ଜାମ୍ ହୁଏ। ତ ତୁମେମାନେ ଜାଣିକି ଆଶ୍ଚର୍ଯ୍ୟ ହେବ କିମ୍ବା ଜାଣିକି ଖୁସି ହେବ, ତୁମର ଯେଉଁ ସାର୍ଟିଫିକେଟ୍ ପ୍ଲସ୍ ଟୁରେ ଆସିବ, ପ୍ଲସ୍ ଟୁରେ ଯେଉଁ ସାର୍ଟିଫିକେଟ୍ ଆସିବ ସିଏ କେବଳ ଏଇ ସେକେଣ୍ଡ ଇୟରରୁ ହିଁ ଆସିବ। ତା'ମାନେ ସେକେଣ୍ଡ ଇୟରରେ ତୁମର 600ରୁ ଯେତିକି ମାର୍କ ରଖିଥିବ ସେତିକି ମାର୍କର ସାର୍ଟିଫିକେଟ୍ ମିଳିବ। ତା'ମାନେ ଫାଷ୍ଟ ଇୟରର ମାର୍କକୁ କନସିଡର କରାଯାଉ ନାହିଁ। ତେଣୁ କରିକି ଆମେ ପ୍ଲସ୍ ଟୁରେ ଫାଷ୍ଟ ଇୟରରେ ସେଇ ସେଇ ପାଠକୁ କଭରଅପ୍ କରିବା ଯେଉଁ ପାଠଟି ସେକେଣ୍ଡ ଇୟର ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଥିରେ ମୁଁ ତୁମମାନଙ୍କୁ ସେଇ ସବୁ ପାଠ ବିଷୟରେ କହିବି ଯେଉଁ ପାଠଟିକୁ ବେଶୀ ଫୋକସ୍ ଆମେ କରିବା, କାରଣ ଆମର ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଆବଶ୍ୟକତା ଅଛି। ତ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। CHSE ଫାଷ୍ଟ ଇୟର ସାଇନ୍ସ ମ୍ୟାଥ୍ ସିଲାବସ୍ କ'ଣ ରହିଛି ଆମେ ଦେଖିବା। ତ ମ୍ୟାଥ୍ ସିଲାବସ୍ରେ ଆପଣଙ୍କୁ ଏକ ନମ୍ବର ଯେଉଁଟା ଆସୁଛି ସେଟ୍ ଅଫ୍ ରିଲେସନ୍। ସେଟ୍ ଅଫ୍ ରିଲେସନ୍ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ଆମେ ପଢ଼ିବା, ଗୋଟାକି ସେଟ୍ ପଢ଼ିବା, ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବା, ତ୍ରିଗୋଣମିତିକ ଫଙ୍କସନ୍ ପଢ଼ିବା। ତ ତ୍ରିଗୋଣମିତି ଫଙ୍କସନ୍ର ଗୋଟେ କ୍ଲାସ୍ ତ ଅଲରେଡ଼ି ଆମେ କରିସାରିଛେ, ତ ଯେଉଁମାନେ ଦେଖିନ ସେମାନେ ଯାଇକି ଦେଖ। ତ ସେକେଣ୍ଡ ଯେଉଁଟା ଆମେ କହିପାରିବା ବା ସେକେଣ୍ଡ ୟୁନିଟ୍ କହିପାରିବା ଆଲଜେବ୍ରା ଅଛି। ଆଲଜେବ୍ରାରେ ପର୍ମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍, ବାଇନୋମିଆଲ ଥିଓରମ୍ ଇମ୍ପୋର୍ଟାଣ୍ଟ ଅଛି, ସିକ୍ୱେନ୍ସ ଆଣ୍ଡ ସିରିଜ୍, ଲିନିୟର ଇନ୍ଇକ୍ୱାଲ ଇକ୍ୱାଲିଟିଜ୍ ଲିନିୟର ଇନ୍ଇକ୍ୱାଲିଟିଜ୍, ଆଉଟ୍ ହେଉଛି ପ୍ରିନ୍ସିପୁଲ ଅଫ୍ ମ୍ୟାଥମେଟିକ୍ସ ଇଣ୍ଡକ୍ସନ୍, ଆଉଟ୍ ହେଉଛି କମ୍ପ୍ଲେକ୍ସ ନମ୍ବର ଆଣ୍ଡ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ବର୍ତ୍ତମାନ ଯେଉଁଟା ସବୁ ମୁଁ କହୁଛି ସେଇଟା ତୁମେ ଗୋଟେ ଖାତାରେ ଗୋଟେ ପେପରରେ ତାକୁ ଲେଖିକି ରଖ, କାରଣ ଆମେ ଯେଉଁ ସିଲାବସ୍କୁ କମ୍ପ୍ଲିଟ୍ କରିବା ତୁମେ ଦେଖିବ ଏଇ ଏଇ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କଲେ ତ ତୁମେ ଗୋଟେ ଗୋଟେ ଠିକ୍ ମାରି ମାରି ଯିବ। ତ ଥାର୍ଡ଼ରେ ଯେଉଁଟା ଆସୁଛି ସେଇଟା ହେଉଛି କୋଅର୍ଡ଼ିନେଟ୍ ଜିଓମେଟ୍ରି, ଜିଓମେଟ୍ରି ଯେଉଁଟାକି ତୁମର ସେକେଣ୍ଡ ଇୟରରେ ମଧ୍ୟ ଏଇ ବିଷୟ ଅଛି, ଯେଉଁଟାକି ତୁମେ ଷ୍ଟ୍ରେଟ୍ ଲାଇନ୍ ବିଷୟରେ ପଢ଼ିବ, କୋନିକ୍ ସେକ୍ସନ୍ ପଢ଼ିବ, ଇଣ୍ଟ୍ରୋଡକ୍ସନ୍ ଟୁ ଥ୍ରୀ ଡି ଯେଉଁଟା ଏଇଟା ହେଉଛି କମ୍ପ୍ଲିଟଲି ଏ ପାଠଟି ତୁମର ସେକେଣ୍ଡ ଇୟରରେ ଅଛି। କିନ୍ତୁ ଏଠି କ'ଣ ଅଛି ନା ବେସିକ୍ ଜିନିଷ ଅଛି। ତା'ପରେ ଆସିଲା କାଲକୁଲସ୍, ତ କାଲକୁଲେସନ୍ରେ ତୁମର ଲିମିଟ୍ ଆଣ୍ଡ ଡେରିଭେଟିଭ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ ସେ ପ୍ଲସ୍ ଟୁ ସେକେଣ୍ଡ ଇୟର ମ୍ୟାଥ୍ର, ବା ତ ମ୍ୟାଥମେଟିକାଲ ରିଜୋନିଂ ଅଛି। ତା'ପରେ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋଗ୍ରାମ ଯେଉଁ ପ୍ରୋବାବିଲିଟି, ତ ପ୍ରୋବାବିଲିଟିଟା ଇମ୍ପୋର୍ଟାଣ୍ଟ ଅଛି ତୁମର କେଉଁଥିରେ ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଯେଉଁଟାକି ମ୍ୟାଥମେଟିକ୍ସର। ତ ଏଇ ସବଜେକ୍ଟ ଯେଉଁଟା କହିଲି, ତ ତୁମର ପ୍ଲସ୍ ଟୁ ଫାଷ୍ଟ ଇୟର ତ ଏକ୍ଜାମ୍ ହେବନି, ମାନେ ଏକ୍ଜାମ୍ର ତ କିଛି ମାନେ କ'ଣ କହିବି ସେଇଟା, ତ ତା'ର ମାର୍କଟି ତୁମର ସାର୍ଟିଫିକେଟ୍ରେ ଆସେନି। ତେଣୁ କରିକି ବାସ୍ ଯାହା କଲେଜରେ ତୁମମାନଙ୍କର ଏକ୍ଜାମ୍ ହେବ, ତେଣୁ କରିକି ଏଇ ଯେଉଁଗୁଡ଼ା ସବୁ କହୁଛି ତୁମକୁ ଇମ୍ପୋର୍ଟାଣ୍ଟ ଅଛି, ତ ସେଇଟାକୁ ସେକେଣ୍ଡ ଇୟର ପାଇଁ ଯେମିତି ପର୍ମିଟେସନ୍ କମ୍ବିନେସନ୍ ଆସିଲା, ତା'ପରେ ତୁମର ଲିନିୟର ଇନ୍ଇକ୍ୱାଲିଟିଜ୍ ଆସିଲା, ତା'ପରେ ତୁମର ଷ୍ଟ୍ରେଟ୍ ଲାଇନ୍ ଯେଉଁ କୋଅର୍ଡ଼ିନେଟ୍ ଜିଓମେଟ୍ରି ଆସିଲା, ତା'ପରେ ଲିମିଟ୍ ଡେରିଭେଟିଭ୍ ଆଉ ଥ୍ରୀ ଡି ଆସିଲା, ଏଇ ଯେଉଁ ସବଜେକ୍ଟ ଗୁରା ଏଇଟାକୁ ତୁମେ ଟିକିଏ ବେଶୀ ସମୟ ପଢ଼, ବେଶୀ ସମୟ ତାକୁ ଟିକେ ଦେବ, ବା ଭଲ ଭାବରେ ମୁଁ ତୁମକୁ ବି ବୁଝାଇଦେବି, ଯେଉଁଟାକି ତୁମର ଫାଷ୍ଟ ଇୟର ତ କାମରେ ଲାଗିବ, ସେକେଣ୍ଡ ଇୟରରେ ମଧ୍ୟ କାମରେ ଆସିବ। ତ ନିର୍ମଳ କ୍ରିଏସନ୍କୁ ତୁମେ ସବସ୍କ୍ରାଇବ୍ କର, ସେୟାର କର, କାରଣ ତୁମମାନଙ୍କ ଲାଗି ଆମେ ପରିଶ୍ରମ କରୁଛୁ। ତ ପରିଶ୍ରମର ମୂଲ୍ୟ ହିସାବରେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ, ତ ବାସ୍ ଆମକୁ ଖୁସି ଲାଗିବ।